ଓମ୍ ସାଇରାମ, ପ୍ରଣାମ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶୁନ ସାଇ ପରିବାରକୁ। କିପରି ଅଛନ୍ତି ଆପଣମାନେ? ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଗତକାଲି ଥିଲା ମା ଦୁର୍ଗତିନାଶିନୀଙ୍କର ଭସାଣୀ ଉତ୍ସବ। ବହୁତ ଆନନ୍ଦ ଉଲ୍ଲାସରେ ଆପଣମାନେ ନିଶ୍ଚିତ ଦଶହରାକୁ ସେଲିବ୍ରେଟ କରିଥିବେ। ହଁ, ଏହି ପ୍ରସଙ୍ଗରେ କହି ରଖେ, ଦଶହରା ଦିନ ବହୁତ ସୁନ୍ଦର ଭିଡିଓଟିଏ ପ୍ରସ୍ତୁତ କରିଥିଲୁ ଆପଣମାନଙ୍କ ପାଇଁ କି ବାବା କାହିଁକି ପବିତ୍ର ଦଶହରା ଦିନ ସମାଧି ନେଇଥିଲେ, କଣ ଥିଲା ତାହା ପଛର ରହସ୍ୟ। ଆଉ ଯଦି ସେଇ ଭିଡିଓଟି ଦେଖିନାହାନ୍ତି, ତେବେ ଯାଇ ନିଶ୍ଚିତ ଦେଖନ୍ତୁ। ଏହାର ରହସ୍ୟ ବିଷୟରେ ଆପଣ ବହୁତ କିଛି ନିଶ୍ଚିତ ଜାଣିପାରିବେ। ତା ଛଡ଼ା ଶିରିଡିରେ ଅନୁଷ୍ଠିତ ହେଉଥିବା ବାବାଙ୍କର ଏହି ମୁଖ୍ୟ ଉତ୍ସବର ଭିଡିଓ ମଧ୍ୟ ପ୍ରସ୍ତୁତ କରିଥିଲୁ ଗତକାଲି, ତାହା ମଧ୍ୟ ଯାଇ ନିଶ୍ଚିତ ଦେଖନ୍ତୁ। ବହୁତ ଧୁମଧାମରେ ଶିରିଡିରେ ଦଶହରା ପାଳନ କରାଯାଇଥିଲା। ହଁ, ଆଜିର ଏହି ପ୍ରଶ୍ନ ଉତ୍ତର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମୋର ଗତ ଥରର ଅନୁରୋଧ ରକ୍ଷା କରି ଆପଣମାନେ ଏହି ସବୁ ଭିଡିଓକୁ ଅଧିକ ସେୟାର କରିଥିଲେ, ଏଇ ଯେପରି ଆପଣ ସ୍କ୍ରିନସଟ୍ ମାଧ୍ୟମରେ ଦେଖିପାରୁଥିବେ। ଆଜି ମଧ୍ୟ ସେଇ ଗୋଟିଏ ଅନୁରୋଧ, ଆପଣମାନେ ଏହିପରି ଭିଡିଓକୁ ଅଧିକରୁ ଅଧିକ ସେୟାର କଲେ ହିଁ ବାବାଙ୍କର ସନ୍ଦେଶ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଏହି ସାଇ ପରିବାରର ଜଣେ ଜଣେ ସଦସ୍ୟ, ସୁତରାଂ ଭିଡିଓ ସବୁକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଶ୍ରୀ ସାଇ। ଯେପରି ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କଣ ସବୁ ଆମ ସମସ୍ୟାର ସମାଧାନ ଦେଉଛନ୍ତି ଏହି ବିଭିନ୍ନ ନମ୍ବର ମାଧ୍ୟମରେ। ତେଣୁ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 103ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି କହିଥିଲି, ଶିରିଡିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ କରନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ। ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 325, 384, 398, 419 ଏବଂ 671। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ଆଜିର ପ୍ରଥମ ନମ୍ବରଟି ହେଲା 419। କଣ ଆପଣ ଏହି ନମ୍ବରଟି ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇ ସ୍ମରଣ କରନ୍ତୁ, ଜନ୍ମ ନିଶ୍ଚିତ ସଫଳ ହେବ। ପଛ ଜନ୍ମର ପୁଣ୍ୟ ରହିଛି, ଏଣୁ ଏପରି ହେଉଛି। ଯଦି ଆପଣ 384 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଏକ ଛୋଟ ଝିଅ କାରଣରୁ ଆପଣଙ୍କର କାର୍ଯ୍ୟ ହୋଇଯିବ। ଛୋଟ ଝିଅ ସନ୍ତୁଷ୍ଟ ହେବା ମାତ୍ରେ ଆପଣଙ୍କର ମନୋକାମନା ମଧ୍ୟ ପୂରଣ ହେବ। ଧନ ଦୌଲତ ଓ ପଇସାର ଇଚ୍ଛା ତ ସମସ୍ତଙ୍କୁ ହୋଇଥାଏ। ଯଦି ଆପଣ 325 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଘର ଗୃହସ୍ଥିର ଦୁଃଖ କଷ୍ଟ ଦୂର ହେବ। ଆପଣଙ୍କ ଉପରେ ସାଇବାବାଙ୍କର ଆଶୀର୍ବାଦ ଅଛି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣ 671 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କ ହାତରେ କାର୍ଯ୍ୟ ସମ୍ପନ୍ନ ହେବ। ଶ୍ରୀ ସାଇ ସ୍ମରଣ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ପୁଣି ଥରେ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ହଁ, ଭିଡିଓଟି ଯଦି ଆଜି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଆଦୌ ଭୁଲିବେ ନାହିଁ। ହଁ, ଏଠି କହି ରଖେ, ଯଦି ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଅନୁଦାନ ଦେଉଥିବା ଭକ୍ତଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ହଁ, ବହୁ ଦର୍ଶକ କମେଣ୍ଟ କରୁଛନ୍ତି କି ଆପଣ କଣ ଶେଷ ନମ୍ବରଟି କହିବାକୁ ବୋଧହୁଏ ଭୁଲିଗଲେ ବୋଲି। କିନ୍ତୁ ପ୍ରତି ଭିଡିଓରେ ଆପଣ ସବୁ ନମ୍ବରର ଉତ୍ତର ପାଇବେ। ସେଥିପାଇଁ ତ କହୁଛି, ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡିଓଟିକୁ ମଝିରେ ସ୍କିପ୍ କରି ଦେଖିବେ, ତେବେ ହୁଏତ ଆପଣ ଭାବିଥିବା ନମ୍ବରଟି ମଧ୍ୟ ସ୍କିପ୍ ହୋଇଯିବ। ଗତଥର ଅନୁଦାନ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ରାଜେଶ କୁମାର ନାୟକ, ଶ୍ରୀମାନ ସରୋଜ କୁମାର ଦାସ, ଶ୍ରୀମାନ ଗଦାଧର ମୁଦୁଲି, ସୁଶ୍ରୀ ପ୍ରିୟଙ୍କା ସ୍ୱାଇଁ, ଶ୍ରୀମାନ ବିଜୟ କୁମାର ମଲ୍ଲିକ, ଶ୍ରୀମାନ ଅବିନାଶ ଦେବତା, ଶ୍ରୀମାନ ତ୍ରିଲୋଚନ ପାତ୍ର, ସୁଶ୍ରୀ ସିପ୍ରା ଦାସ, ଶ୍ରୀମାନ ଶୁଭମ କୁମାର, ସୁଶ୍ରୀ ରୀନା ରାୟ ପିଙ୍ଗୁଆ, ସୁଶ୍ରୀ ସୌଦାମିନୀ ଦାସ, ସୁଶ୍ରୀ ରୀନା ରାନୀ ନାୟକ, ସୁଶ୍ରୀ ସୁଭଦ୍ରା ଜୈନ ଏବଂ ଶ୍ରୀମାନ ସତ୍ୟାନନ୍ଦ ସାହାଣୀ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ବହୁତ ଶୀଘ୍ର ଆପଣଙ୍କ ପାଖରେ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପହଞ୍ଚିବ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 398 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସନ୍ଦେହ ରଖି କିଛି କରନ୍ତୁ ନାହିଁ। ହଁ, ଖର୍ଚ୍ଚ ମଧ୍ୟ ବଢିବ, କିନ୍ତୁ ସାଇ ସ୍ମରଣ କରନ୍ତୁ ଏବଂ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ନିଶ୍ଚୟ ଦେଖିବେ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।